ଆପଣ ଜାଣିଛନ୍ତି କି ଭାରତର ସବୁଠାରୁ କମ୍ ବୟସର ଶହୀଦ କିଏ? ହ୍ୟାଲୋ ଗାଇସ୍, ନମସ୍କାର। ଭାରତର ସବୁଠାରୁ କମ୍ ବୟସର ଶହୀଦ ହେଲେ ବାଜି ରାଉତ। 1926ରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ନୀଳକଣ୍ଠପୁର ଗ୍ରାମରେ ସେ ତାଙ୍କ ଜନ୍ମ ହୋଇଥିଲା। ସେ କେବଳ 12 ବର୍ଷ ଛୋଟ ପିଲା, କିନ୍ତୁ ହୃଦୟରେ ଥିଲା ଦେଶପ୍ରେମ ଅଗ୍ନି। 1938ରେ ଢେଙ୍କାନାଳରେ ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ବ୍ରିଟିଶ ପୁଲିସ ନଦୀ ପାର ହେବାକୁ ଚାହୁଁଥିଲେ। ସେ ସମୟରେ ବାଜି ରାଉତ ନାଓ ଚାଳକ ଭାବେ କାମ କରୁଥିଲେ। ପୁଲିସ ତାଙ୍କୁ କହିଲେ ଆମକୁ ନଦୀ ପାର କର, କିନ୍ତୁ ବାଜି ରାଉତ ଦୃଢ଼ ସ୍ୱରରେ କହିଲେ ମୁଁ ଆପଣଙ୍କୁ ପାର କରିପାରିବି ନାହିଁ। ଏକ 12 ବର୍ଷର ପିଲା, ତଥାପି ସେ ଅନ୍ୟ ଆଗରେ ମୁଣ୍ଡ ନମାଇଲେ ନାହିଁ। କ୍ରୋଧିତ ପୁଲିସ ଗୁଳି ଚଳାଇଲେ। ସେ ଗୁଳିର ଏକ ଛୋଟ ବୀର ଭୂମିରେ ଟଳି ପଡ଼ିଲେ, କିନ୍ତୁ ତାଙ୍କର ବଳିଦାନ ଢେଙ୍କାନାଳ ଆନ୍ଦୋଳନକୁ ଆଉ ଅଧିକ ଜ୍ୱାଳାମୟ କରିଦେଲା। ବାଜି ରାଉତ ଆମକୁ ଶିଖାଇଗଲେ ବୟସ ଛୋଟ ହେଲେ ସାହସ ଛୋଟ ନୁହେଁ। ଏହି ମାଟିର ବୀରପୁତ୍ରକୁ ଶତ ଶତ ନମନ। ତାଙ୍କୁ ଯାହା କହିଲେ ଆମ ଶବ୍ଦ ଭଣ୍ଡାରରେ କମ୍ ପଡ଼ିବ। ତାଙ୍କୁ ଆମେ ବ୍ୟାଖ୍ୟା କରିପାରିବାନି, ତାଙ୍କୁ ଆମେ ମନେ ପକାଇ ପାରିବା। ତାଙ୍କ ସାହସକୁ ଶତ ଶତ ନମନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ, ଜୟ ଜଗନ୍ନାଥ।